ଛତିଶଗଡ଼ ଅବୁଝାମାଡ଼ ଜଙ୍ଗଲରେ ଘମନ୍ତି ଗାଁ ପାଖରେ ବଡ଼ ଧରଣର ଏନକାଉଣ୍ଟର। ଛତିଶଗଡ଼ ମହାରାଷ୍ଟ୍ର ସୀମାନ୍ତରେ ଗୁଳି ବିନିମୟ। ପାଞ୍ଚ ଜଣ ହାର୍ଡକୋର ମାଓବାଦୀଙ୍କର ମୃତଦେହକୁ ଜବତ କରାଯାଇଛି। 1400ରୁ ଅଧିକ ଯବାନଙ୍କର ମିଳିତ ଅପରେସନ। ଗତ 30 ତାରିଖରୁ ବାହାରିଥିଲେ 4 ଜିଲ୍ଲାର ମିଳିତ ସୁରକ୍ଷା ବାହିନୀ। ଅନ୍ତଃଜିଲ୍ଲା ମିଳିତ ଅପରେସନରେ ଡିଆର୍ଜି, ଆଇଟିବିପି, ଏସ୍ଟିଏଫ୍ ଓ ବିଏସ୍ଏଫ୍ ସାମିଲ ରହିଥିଲେ। ଚାଲିଛି ଅପରେସନ ମନସୁନ ପ୍ରହାର। ରାତି ତମାମ ଜଙ୍ଗଲରେ ରହିଲେ ଯବାନ। ସକାଳୁ ପୁଣି ଆରମ୍ଭ ହୋଇଛି ଅପରେସନ। ବର୍ତ୍ତମାନ ମଧ୍ୟ ଗୁଳି ବିନିମୟ ଚାଲିଥିବା ବସ୍ତର ଆଇଜି ସୂଚନା ଦେଇଛନ୍ତି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।